ପୁଅକୁ ନେଇ ହତ୍ୟାକାଣ୍ଡ। ଝିଅର ବାପାକୁ ହତ୍ୟା କଲା ପ୍ରେମିକ। ହତ୍ୟାକାଣ୍ଡ ଘଟାଇଥିବା ଚାରିଜଣ ପୋଲିସ ଦ୍ୱାରା ଗିରଫ। ଟିଟିଲାଗଡ଼ ଥାନା ଅଧୀନସ୍ଥ ଚରମରା ଗ୍ରାମରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ଚରମରା ଗ୍ରାମ ନିକଟରେ ଥିବା ପାହାଡ଼ ପାଖରୁ ଗତ 2 ଜୁଲାଇ ସନ୍ଧ୍ୟାରେ ଟିଟିଲାଗଡ଼ ପୋଲିସକୁ ଏକ ମୃତଦେହ ପଡ଼ି ରହିଥିବା ଖବର ମିଳିଥିଲା। ଉକ୍ତ ମୃତଦେହ ଚରମରା ଗ୍ରାମର ଗର୍ଜୁରଣା ବୋଲି ଜଣାପଡ଼ିଥିଲା। ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଘଟଣାଟି ଘଟିବାର ମାତ୍ର 4 ଦିନ ମଧ୍ୟରେ ପୋଲିସ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ରହିଥିବା ସୂଚନା ରହିଛି। ଗିରଫ 4 ଜଣ ହେଲେ ସଇଁତଲା ଥାନା ଅନ୍ତର୍ଗତ ବେଲଗାଁ ଗ୍ରାମର ଆଦିଲ ମହମ୍ମଦ, ସୁଦାମ ରଣା ଓ ଟିଟିଲାଗଡ଼ ଥାନା କୁମ୍ଭୀପଡ଼ା ଗ୍ରାମର ଯୁବରାଜ ବିଶି ଏବଂ ବୁଡ଼ିପଡ଼ା ଗ୍ରାମର ରାଜାରାମ ଛୁରା। ପୋଲିସ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସୂଚନା ପ୍ରଦାନ କରାଯାଇଥିଲା। ପୋଲିସର କହିବା ଅନୁସାରେ ଚରମରା ଗ୍ରାମର ମୃତକ ଗର୍ଜୁରଣାଙ୍କ ଝିଅ ସହ ସଇଁତଲା ଥାନା ଅନ୍ତର୍ଗତ ବେଲଗାଁ ମୁସଲମାନପଡ଼ାସ୍ଥିତ ଆଦିଲ ମହମ୍ମଦର ପ୍ରେମ ସମ୍ପର୍କ ରହିଥିଲା। ଝିଅର ବାପା କିନ୍ତୁ ତାର ବାହାଘର ଅନ୍ୟତ୍ର କରିଥିବା ପରେ ଦୁର୍ବୃତ୍ତମାନେ ଏହି ହତ୍ୟାକାଣ୍ଡ ଘଟାଇଥିଲେ। ଟିଟିଲାଗଡ଼ ପୋଲିସ ଏ ନେଇ କେସ୍ ନମ୍ବର 219/20 302 ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ରୋହିତ ରଣା ଚୋରମରା ଗାଁର ରିପୋର୍ଟ ଆସି କରିଥିଲା, ତାଙ୍କର କକା ଗର୍ଜୁରଣାଙ୍କର ହତ୍ୟା କରାଯାଇଛି। ସେହି ରିପୋର୍ଟକୁ ଆଧାର କରି ପୋଲିସ 219 ଟିଟିଲାଗଡ଼ ଥାନା କେସ୍ ନମ୍ବର ରୁଜୁ କରି ପ୍ରଭାତ ରଞ୍ଜନ ମହାନ୍ତି IAC ଟିଟିଲାଗଡ଼ ଏବଂ ମୋର ତତ୍ତ୍ୱାବଧାନରେ ଗୋଟେ ଟିମ୍ ଫର୍ମ ହୋଇକରି ଇନ୍ଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା। ଘଟଣାସ୍ଥଳରେ ଗର୍ଜୁରଣାର ସମ୍ପୂର୍ଣ୍ଣ ରୂପେ ଗଳା କାଟି ଦିଆଯାଇଥିଲା ଏବଂ ପଛପଟେ ଷ୍ଟାବ୍ ଇଞ୍ଜୁରି ଥିବାର ପାଇଗଲା। ତା ଛଡ଼ା ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍କୁ ମଧ୍ୟ SP ସାହୁଙ୍କୁ ନିର୍ଦ୍ଦେଶ କ୍ରମେ ୟୁଟିଲାଇଜ୍ କରାଯାଇଥିଲା। କରାଗଲା ପରେ ଘଟଣାସ୍ଥଳରେ ବ୍ୟବହୃତ ହୋଇଥିବା ମଦ ବୋତଲ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମିଳିଥିଲା। ତାପରେ ତଦନ୍ତ ଚାଲୁ ରହିବା ଭିତରେ ଡିଫରେଣ୍ଟ ଆଙ୍ଗେଲ ମଧ୍ୟ ପୋଲିସ ତଦନ୍ତ ପରିସର ଭୁକ୍ତ ଭିତରକୁ ଆଣିଥିଲା, କିନ୍ତୁ କୌଣସି ସୁରାକ ମିଳିନଥିଲା। ତାପରେ ତାଙ୍କର ପାରିବାରିକ ଆଙ୍ଗେଲରୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାଗଲା, ସେତେବେଳେ ତାଙ୍କର ଗର୍ଜୁରଣାଙ୍କର ମଝିଆ ଝିଅ ସିଏ ଆଦିଲ ମହମ୍ମଦକୁ ବେଲଗାଁର ଭଲ ପାଉଥିଲା। ଗର୍ଜୁରଣା ଯେହେତୁ ତାଙ୍କର ପ୍ରେମ ସମ୍ପର୍କକୁ ଭଗ୍ନ କରିଥିଲା, ତେଣୁ ତାଙ୍କୁ ମାରିବା ପାଇଁ ଯୋଜନାବଦ୍ଧ କରିଥିଲା। ତ ତା'ର ଅନ୍ୟ ସହଯୋଗୀମାନଙ୍କ ସହିତ ସିଏ କଥାବାର୍ତ୍ତା କରି ସେମାନେ ଗୋଟିଏ ପ୍ଲାନ୍ ତିଆରି କରିଥିଲେ ଏବଂ ଅପରଚୁନିଟି ଖୋଜୁଥିଲେ। ଗତ 2/7/2020 ତାରିଖ ଦିନ ସକାଳୁ ଗର୍ଜୁରଣାର ଲୋକେସନ୍ ଜାଣିବା ପାଇଁ ଆଦିଲ ମହମ୍ମଦ ତାଙ୍କର ଘରକୁ କଣ୍ଟାକ୍ଟ କରିଥିଲା ଓଭର ଟେଲିଫୋନ୍। ତାପରେ ସେମାନେ ଘର ଲୋକ ଇନୋସେଣ୍ଟଲି ନଜାଣି ଗର୍ଜୁରଣା ଟିଟିଲାଗଡ଼ ଯାଇଛି କହିବାରୁ ଏମାନେ ପ୍ରସ୍ତୁତ କରିଥିଲେ ପୂର୍ବ ପ୍ଲାନ୍ ମୁତାବକ। ତାପରେ ଗର୍ଜୁରଣା ଯେତେବେଳେ ଟିଟିଲାଗଡ଼ରୁ ଫେରିଛି, ତାକୁ ମଦ ପିଇବା ବାହାନରେ ସେହି ଜଙ୍ଗଲ ପାଖକୁ ନେଇଥିଲେ ଏବଂ ସମସ୍ତେ ମିଶି ଆଦିଲ ମହମ୍ମଦ ଓ ଅନ୍ୟ ତା'ର ସହଯୋଗୀ 4 ଜଣ ମିଶି ଟୋଟାଲ 5 ଜଣ ମିଶି ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କଲା ପରେ ସେମାନେ ଘଟଣାସ୍ଥଳରୁ 2 ମୋଟରସାଇକେଲରେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତାପରେ ତଦନ୍ତ ସମୟରେ ପୋଲିସ ଆଦିଲ ମହମ୍ମଦ ଓ ତା'ର ସହଯୋଗୀମାନଙ୍କୁ ଗିରଫ କରିଥିଲା ଏବଂ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି।